ଏହି ସପ୍ତାହରେ ତୃତୀୟ ଲେକ୍ଚରକୁ ସ୍ଵାଗତ এহা প্রকৃতের অপ্টিকস উপরে এক বিস্তৃত পাঠ্যক্রম নুহে কিংবা এহা অপ্টিক্স উপরে এক বিস্তৃত মড্যুল নুহে তেু অপ্টিকা সিষ্টমরে তরঙ্গ কিপর আসে সে বিষয় তুমি এহাকু এক অতি সরল পরিচয় ভাব ভাবিবা। উচিত নির্দিষ্ট ভাবরে আমি সীমাকু দেখুছু যেতবেভলে বহুত ছোট কিছু টিপিকা কহা তুলনায় আপেচর আকার এতে যে ডিফ্রাশন ইফেক্টগুক চাপি দিয়া যায় এই সীমায় ଆମେ ତରଙ୍ଗକୁ ବ୍ୟବହାର କରିପାରିବା ଯେପରି ସେଗୁଡ଼ିକ ବଢ଼ୁଛନ୍ତି ଆମେ କ'ଣ କରୁଛୁ ସେ ବିଷୟରେ ସମ୍ପୂର୍ଣ୍ଣ ଧାରଣା ହେଉଛି ପଥ ଟ୍ରେସ୍ କରିବା କୌଣସି ଏ ବିନ୍ଦୁରୁ ବି ବିନ୍ଦୁ ପର୍ଯ୍ୟନ୍ତ କିରଣର ପଥ ଖୋଜିବାକୁ ତେଣୁ ଏ ବିନ୍ଦୁରୁ ବି ବିନ୍ଦୁକୁ ଯିବା ପ୍ରକ୍ରିୟାରେ ଏହି କିରଣ ଗୋଟିଏ ମାଧ୍ୟମରୁ ଯାତ୍ରା କରିପାରେ ଯାହାକି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ମ୍ୟୁ ଅନ୍ୟ ଏକ ମାଧ୍ୟମ ଦ୍ୱାରା ବର୍ଣ୍ଣିତ ଯାହାକି ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ମୁଁ ଟୁ ବର୍ଣ୍ଣିତ ତେଣୁ ଏହା ପ୍ରତିଫଳିତ ହୋଇପାରେ ଏହା ପ୍ରତିକ୍ରିୟାଶୀଳ ହୋଇପାରେ ତେଣୁ ଏହି ସମସ୍ତ ପ୍ରଭାବ ସମ୍ଭବ ଯେ ଆମେ ଗତଥର ସାଇନ୍ କନଭେନସନ୍ ବ୍ୟବହାର କରିଥିଲୁ କିନ୍ତୁ ମୋତେ ଏକ ମିନିଟ୍ ପାଇଁ ନିର୍ଦ୍ଦିଷ୍ଟ ଭାବରେ ଏହା ବିଷୟରେ କହିବାକୁ ଦିଅ ତେଣୁ ସାଧାରଣତଃ ଏଠାରେ ଅରିଜିନ୍ ସକାରାତ୍ମକ ବିଷୟ ପାଇଁ କିଛି ଅଛି ତେଣୁ ଏଠାରେ ଅରିଜିନ୍ ହୁଏତ ଆପଣଙ୍କର ସେଠାରେ କିଛି ପ୍ରତିଫଳିତ ପୃଷ୍ଠ ଅଛି କିମ୍ବା ଯେକୌଣସି କ୍ଷେତ୍ରରେ ସକାରାତ୍ମକ ଦିଗକୁ କିଛି ସକାରାତ୍ମକ ଲମ୍ବ ଭାବରେ ନିଆଯିବ ଏବଂ ନକାରାତ୍ମକ ଦିଗକୁ ଯେକୌଣସି ଜିନିଷ ନକାରାତ୍ମକ ଲମ୍ବ ଭାବରେ ନିଆଯିବା ପରି ନିଆଯାଏ ଉଦାହରଣ ସ୍ୱରୂପ ଏଠାରେ ଦେଖାଯାଇଥିବା ଚିତ୍ରରେ ବି ହେଉଛି କଟଅ ପୋଜିସନ୍ ପି କେନ୍ଦ୍ରରେ

ଆମେ ଏକ ପ୍ଲାନ କନଭକ୍ସ ଲେନ୍ସର ଶକ୍ତି କିପରି ପାଇବୁ ତାହା ମଧ୍ୟ ଦେଖିଲୁ ତେଣୁ ଆମେ ଡେଲ୍ଟା ସହିତ ଏହିପରି କିଛି କରିଥିଲୁ ବାସ୍ତବରେ ଏହି ଚିତ୍ରଟି ମୁଁ ଗତ ଶ୍ରେଣୀରେ ଯାହା ଦେଖାଇଥିଲି ସମାନ ତେଣୁ

ମୁଁ ଆଗକୁ ଯିବା ପୂର୍ବରୁ ମୋତେ ତୁମ ପାଇଁ ସ୍ଲାଇଡ୍ ଫ୍ଲାସ୍କ୍ କରିବାକୁ ଦିଅ ଯାହା ମୁଁ ଶେଷ ଶ୍ରେଣୀରେ ଦେଖାଇଥିଲି ତେଣୁ ଆମେ ଶେଷ ଶ୍ରେଣୀରେ ଏହି ଫଳାଫଳ ପାଇଲୁ ଯାହା ଏକ ପ୍ରତିଫଳିତ ପୃଷ୍ଠର ଶକ୍ତି ପାଇଁ ସୂତ୍ର ଅଟେ ଏହି ଭି ହେଉଛି ଦୂରତା ନୋଟିସ୍ ଯେ ତୁମେ ବହନ କରିବା ଏକ ନେଗେଟିଭ୍ ସଂକେତ ଯାହା ଆମେ ସାଇନ୍ କନଭେନସନ୍ ବ୍ୟବହାର କରୁ ବର୍ତ୍ତମାନ ଯଦି ମୁଁ ଏହି ସିଷ୍ଟମରେ ରିଫ୍ରାକ୍ସନ୍ର ନିୟମ ପ୍ରୟୋଗ କରେ ରଶ୍ମି ପରିବର୍ତ୍ତନଗୁଡ଼ିକ ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଏସ ପଏଣ୍ଟରେ ଯାଏ ଏବଂ ମୁଁ ସେହି ଘଟଣା ଜାଣେ କୋଣ ହେଉଛି ଫାଇ ଗୋଟିଏ ରିଫାକ୍ଟିଂ କୋଣ ହେଉଛି ଫାଇ ଦୁଇଟି ତେଣୁ ମୁଁ ରିଫ୍ରାକ୍ସନ୍ର ନିୟମ ବ୍ୟବହାର କରି ନିମ୍ନ ସମୀକରଣ ଲେଖିପାରେ ତେଣୁ ଏହା କେବଳ ପାରାକ୍ସିଆଲ୍ ଆପ୍ରୋକ୍ସିମେସନ୍ ରିଫ୍ରାକ୍ସନ୍ ନିୟମ ଯାହାର ଅର୍ଥ ହେଉଛି ଯେ ମୁଁ ଅନୁମାନ କରେ ଯେ ଏହି ସମସ୍ତ କୋଣଗୁଡ଼ିକ ଯଥେଷ୍ଟ ଛୋଟ ପାଞ୍ଚଟି ଗୋଟିଏ ଛୋଟ ପାଞ୍ଚଟି ଦୁଇଟି ଛୋଟ ଅଟେ ଯେଉଁ କ୍ଷେତ୍ରରେ ମୁଁ ୱାନ୍ ଟାଇମ୍ସ ଅମ୍ସ ଫାଇଭ୍ ଟୁ ସହିତ ସମାନ ହେବ ଏହି ସୂତ୍ର ସହିତ କିଛି କରିବାକୁ ସକ୍ଷମ ହେବା ପାଇଁ ଆପଣଙ୍କୁ ଫାଇ ଦାନ୍ ଏବଂ ଫାଇଭ୍ ଟୁ କ'ଣ ଜାଣିବା ଆବଶ୍ୟକ তেণু বর্তমান মতে সবষ্টিট্যুট করা দিও রিফ্রাকশন নিমে মে নিম্নলিখিত দেওয়া যাও যদি মু মো সাইন কনভেনসন প্রয়োগ করে তেম পুঁথরে যাহা আমি এঠারে। আলোচনা করিছু। আলোফা ওয়ান নকারাৎক সংকেত নেই তেমন আলোফা ওয়ান প্লস বিটা। ସହିତ ସମାନ ପେରୋକ୍ସିଲେ ଆପ୍ରୋକ୍ସିମେସନ୍ ସ୍ପିରିଟ୍ ଏହା ସୂଚିତ କରେ ଯେ ବିଟା ଆର ଦ୍ୱାରା ଏଚ୍ ସହିତ ସମାନ କାରଣ ଆମ ପାଖରେ ଅଛି ଯେ ଟ୍ୟାନ୍ ବିଟା ଛୋଟ କୋଣର ସୀମା ମଧ୍ୟରେ ବିଟା ସହିତ ସମାନ ତାହେଲେ ଯଦି ମୁଁ ଏହାକୁ ମୋର ପୂର୍ବ ସମୀକରଣରେ ସବଅଷ୍ଟିଚ୍ୟୁଟ୍ ତେବେ ମୁଁ ନିମ୍ନଲିଖିତ ପାଇବାକୁ ଯାଉଛି ବର୍ତ୍ତମାନ ଏହି କ୍ୱାଣ୍ଟି ମୁ ଟୁ ମାଇନସ୍ ମୁଁ ଗାନ୍ ଦ୍ୱାରା ଆର କେବଳ ଗାନ୍ ଫୋକାଲ୍ ଲମ୍ବ ଦ୍ୱାରା ସତୀ ତେଣୁ ମୋତେ ଏହି ପିକକୁ ଡାକିବାକୁ ଦିଅ ତେଣୁ ବର୍ତ୍ତମାନ ଯାହା ଜାଣିଥିଲୁ ତାହା ପୁନଃ ଲିଖନ କରିବାର ମୋର ଏକ ଉପଯୋଗୀ ଉପାୟ ଅଛି ତେଣୁ ଏଠାରେ ଦୁଇଟି ପ୍ରତିକ୍ରିୟାଶୀଳ ପୃଷ୍ଠଗୁଡ଼ିକର ଏକ ସମସ୍ୟା ଅଛି ତେଣୁ ଆମେ ବର୍ତ୍ତମାନ ଡେଲ୍ଟା ଗୋଟିଏ ଆମର ସେଗୁଡ଼ିକ ମଧ୍ୟରୁ ଦୁଇଟି ଅଛି শক্তিগুড়ি পি গোটি এবং পি দুইটি নির্দিষ্ট করা যাইছি। এবং আমর এঠারে তিনোটি ভিন্ন মিডিয়া মু মুভ ইন্ডেক্স মো দ্বারা বর্ণিত যাহাকি কি এই দুইটি মধ্যরে অছি এবং তাহা এস দান এবং এক থড বান প্রাইম কহিবু। এবং আপনার যেপরি মু অনুমান করে যে একণ যাহা প্রকৃত দূর আসুছি ତେଣୁ ଏହା ଅକ୍ଷ ସହିତ ସମାନ୍ତରାଳ ଭାବରେ ପ୍ଲେନ୍ ରେଭ୍ରଣ୍ଟ ଭାବରେ ଆସେ ଯାହା ଲାଲ ରଙ୍ଗରେ ଅଙ୍କିତ ଆମେ କ'ଣ କରିବା ପ୍ରକୃତରେ ଏହି ସୂତ୍ରକୁ ପ୍ରୟୋଗ କରାଯାଏ ଯାହାକୁ ଆମେ ଉଭୟ ପଏଣ୍ଟରେ ପାଇଛୁ ଉଭୟ ରିଫ୍ରାକ୍ଟିଙ୍ଗ ପୃଷ୍ଠଗୁଡ଼ିକର ସ୍ଥିତିରେ ଅର୍ଥ ଏବଂ ପରିଶେଷରେ ଯେତେବେଳେ ମୁଥିନ୍ ଲାଇନ୍ ପାଇଁ ଏକ ସୂତ୍ର ଚାହୁଁଛି ମୁଁ ଯାହା କରିବାକୁ ଯାଉଛି ତାହା ହେଉଛି ଏହି ଦୁଇଟି ଖଣ୍ଡକୁ ଏକାଠି କରିବା ଯେପରି ମିଡ଼ିୟମ ମୁ ଦାନ୍ ମଧ୍ୟ ଏକଜିଟ୍ ରହିବ ନାହିଁ ତେଣୁ ମୋର ଏହି ଦୁଇଟି ସମ୍ପର୍କ ଅଛି ଯାହାକୁ ଆମେ ବର୍ତ୍ତମାନ ନିୟନ୍ତ୍ରଣ କରିପାରିବା ଏବଂ ସ୍ପଷ୍ଟ ଜିନିଷଟି ହେଉଛି ପ୍ରଥମେ ଆଲୋଫାକୁ ଶୂନ୍ୟ ସହିତ ସମାନ କରିବା କାରଣ ଆପଣ ଯେପରି দেখিপাৰিব আমে হালুকা কিৰণ সৈতে প্ৰিন্সিপল ইনফানাইট ডিষ্টাঞ্চ আছুৰি যাৰ অৰ্থ হি গান মু গান আলোফা গান সৈতে সমান তেু মু এঠাৰে সবষ্টিট্যুট কৰি পাৰিবি তাহ মতে এঠা দে যাওঁ আলোফা প্ৰাইম পাই এক্সপ্ৰেছন লিখি পাৰে বৰ্তমান এই মিতি চিষ্টমৰ শক্তি পাইপাই মতে কেৱল এক ছোট মনীপুলেচন কৰিব পাৰিব তেণু বৰ্তমান মতে এই প্ৰভাৱশাী শক্তিকু কেৱল পি বুলি কহা ତେଣୁ ଯଦି ମୁଁ ପ୍ରଭାବଶାଳୀ ଶକ୍ତି ବ୍ୟବହାର କରେ ଯାହା ପି ଅଟେ ଏବଂ ଏହି ସମ୍ପର୍କକୁ ଆଲୋଫା ପ୍ରାଇମ ପାଇଁ ପୁନଲିଖନ କରେ ଆଲୋଫା ପ୍ରାଇମ କେବଳ ଆଲୋଫା ପ୍ରାଇମ ସହିତ ସମାନ ହେବ ତେଣୁ ଏହା ମୋତେ ଦୁଇଟି ରିଫାକ୍ଟିଂ ସର୍ଫେସର ସିଷ୍ଟମର ପ୍ରଭାବଶାଳୀ ଶକ୍ତି ପ୍ରଦାନ କରେ ତେଣୁ ଏହା ଏକ ସମୀକରଣ ହେବ ଯାହା ଏକ ଥିନ୍ ଲେନ୍ସ ପାଇଁ ଶକ୍ତି ଖୋଜିବା ପାଇଁ ମୁଁ ପୂର୍ବରୁ ବର୍ଣ୍ଣନା କରିଥିଲି ଯେହେତୁ ଆମେ ଏଠାରେ ଲେନ୍ସର ଶକ୍ତି ଗଣନା କରିବା ଆରମ୍ଭ କରିବା ମୋର ଆପଣଙ୍କ ପାଇଁ ପ୍ରାସଙ୍ଗିକ ଚିତ୍ର ଅଛି ତେଣୁ ମୋର କେନ୍ଦ୍ରରେ ଲେନ୍ସ ଅଛି ଏବଂ ମୁଁ ଅନୁମାନ କରୁଛି ଯେ ଆଲୋକର କିରଣ ପ୍ରିନ୍ସିପଲ୍ ଇନ୍ଫାନାଇଟ୍ ଡିଷ୍ଟାନ୍ସରୁ ଆସୁଛି ତେଣୁ ଆଲୋଫା କୋଣ ଶୂନ୍ୟ ସହିତ ସମାନ ଏହା ରିଫାକ୍ଟ ହୋଇଯାଉଛି ଏବଂ ଯେହେତୁ ଆମେ ଜାଣୁ ଏହା ଶେଷରେ ଏକ ସ୍ଥିତିରେ ପରିଣତ ହୁଏ ଯାହାକୁ ଆମେ ଲେନ୍ସର ଫୋକସ୍ ବୋଲି କହିଥାଉ ଏବଂ ସମଗ୍ର ଅଞ୍ଚଳ କିମ୍ବା ଆପଣ ବାତାବରଣକୁ ଡାକନ୍ତି ଯାହାକୁ ଆମେ ଅନୁମାନ କରୁ ଯେ ଏହାର ଏକ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଗାନ୍ ସହିତ ସମାନ ଏବଂ ଲେନ୍ସର ପଦାର୍ଥରେ ମୁଁ ଗାନ ସହିତ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଅଛି এবং তাপরে মু সাধারণ পরিস্থিতি অনুমান করে দুই সাইডর রভেচর রেডিস যাহা লেন্স গঠন করুক অর্ধেক কু ভিন্ন আপে জানু লেন্সর প্রত্যেক অর্ধেকর শক্তি আছি। আছে মতে এই লেন্সর এই পর্টিকুার হাকুপি দ্বারা সূচিত কে যাহর ଆରବାନ୍ ସେହି କ୍ଷେତ୍ରରେ ଏହା ହେବ ଯାହା ଏକ ଅଧା ପାଇଁ ଶକ୍ତି ହେବ ଏବଂ ସମାନ ଭାବରେ ମୁଁ ସେକେଣ୍ଡ ହାଫ୍ ପାଇଁ ଶକ୍ତି ପାଇଁ ଏକ ଏକ୍ସପ୍ରେସନ୍ ଲେଖିପାରିବି ବର୍ତ୍ତମାନ ପ୍ରଭାବଶାଳୀ ଶକ୍ତି ପାଇଁ ଆମର ଏହି ସୂତ୍ର ଅଛି ମୋତେ ପୁନଃଲିଖନ କରିବାକୁ ଦିଅନ୍ତୁ ଯେ পি বান কণ আমি জানু। আমি জানু সেঠারে পি দুইটি সূত্র কণ লেখা অগুড় যদিও প্লান সহিত সহরূপ শক্তি বর্তমান আমি দেবা উচিত যে এই লম্ব যেতে দূর সেখানে কেবল ঘন্টা রখ এই দুই অধাকু অধা কুকাং করে রখা যায় তেণু এচ গোটি এবং এচ দুইটি সমান হয়ে যায় এবং এচ সহিত সান এবং অবশ্য এচ সম্পূর্ণ রূপে বাতিল শক্তি বা এই সূত্র কু এক সরল রূপে লেখা যাই পেঁ কেবল সিম্পল মানিপুলেশন দ্বারা এই অন্তিম ফর্ম পাই আমি জানু যে এই শক্তি বিপরীত ভাব ফোকা লেন্থ সহিত বিপরীত ভাবে জড়িত তেণু মুাইম দ্বারা কিছু এবং আপনার যেপি দেখিপারে গোটিয়ে পাদ পছক যাওয়া এই একসপ্রেসন কেবল পি গোটি প্লস পি দুইটি দতীত ଆଉ କିଛି ନୁହେଁ ତେଣୁ ପରିଶେଷରେ ତୁମେ ସେହି ସ୍ଥାନକୁ ଫେରିଯାଅ ଯେଉଁଠାରେ ଆମେ କହିପାରିବା ଯେ ପି ୱାନ୍ ପ୍ଲସ୍ ପି ଟୁ ପି ସହିତ ସମାନ ପ୍ରତିଫଳିତ ପୃଷ୍ଠଗୁଡ଼ିକର ଅଧା ଅଂଶ ଏଠାରେ ମିଶ୍ରଣ ଏବଂ ତାହା ଏଫ ପ୍ରାଇମ୍ ସହିତ ଗୋଟିଏ ସହିତ ସମାନ ଆପଣ ପଚାରିବାକୁ ଫେରିପାରିବେ ତେଣୁ ଯଦି ମୋର ପ୍ଲାନ କନଭକ୍ସ ଲେନ୍ସ ଥାଏ ତେବେ ଏହି ସୂତ୍ର ମୋତେ ସଠିକ୍ ସୀମିତ ଫଳାଫଳ ଦେବାରେ ସାହାଯ୍ୟ କରିବ କି ବାସ୍ତବରେ ଏହି ଟାଇପ୍ର ଆର ଗାନ୍ ଏକ ପ୍ଲାନୋ କନ୍ଭେକ୍ସ ଲେନ୍ସ ଅସୀମତା ସହିତ ସମାନ ଏବଂ ଆର ଦୁଇଟି ସାଇନ୍ କନଭେନ୍ସନ୍ ଦ୍ୱାରା ନକାରାତ୍ମକ ଅଟେ ତେଣୁ ଏହା ଶକ୍ତି ପାଇଁ ଏକ ସକାରାତ୍ମକ ମୂଲ୍ୟ ଦେଇଥାଏ ଯାହାର ଅର୍ଥ ହେଉଛି ଏକ ଆଲୋକକୁ ଏକତ୍ର କରିବାରେ ସକ୍ଷମ ଯାହା ଅସୀମ ଦୂରରୁ ଆସେ ତେଣୁ ପରବର୍ତ୍ତୀ ମଡ଼୍ୟୁଲ୍ରେ କହିବା ପାଇଁ ଏହା ଏକ ପଦ୍ଧତିରେ ଚେଷ୍ଟା କରିବ ଏବଂ ଏହାକୁ ଏକ ପଦ୍ଧତିରେ ସାଧାରଣ କରନ୍ତୁ ଯେଉଁଠାରେ ଆମେ ଏହିପରି ଅନେକ ଉପାଦାନରେ ପ୍ରୟୋଗ କରିପାରିବା